ଆଗରୁ ଆମେ ତାଙ୍କ ସାଙ୍ଗରେ ବହୁତ ଭଲସେ ମିଶୁଥିଲୁ, ମାନେ ଆମେ ଆମର ବହୁତ କ୍ଲୋଜ୍ ଥିଲୁ, ମାନେ ଭୋଜି ଭାତ ଏଇଠି ସବୁ ହେଉଥିଲା, ଇଏ କରୁଥିଲୁ ମଜା। ତାପରେ କିନ୍ତୁ ମ୍ୟାରେଜ୍ ପରେ ଧୀରେ ଧୀରେ ସେମାନେ ଆମ ସହିତ ଏତେ ଆଉ ସମ୍ପର୍କ ରଖିଲେନି, ମାନେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ସେ ଟିକେ, ଯେହେତୁ ଆମ ସାଙ୍ଗରେ ଇଚ୍ଛା ହେଲାନି, ତାଙ୍କ ପର୍ସନାଲ୍ ମ୍ୟାଟର୍ରେ ଆମେ ଭର୍ତ୍ତି ମୁଣ୍ଡ ଖେଳିବାକୁ ଆଉ ଇଚ୍ଛା ହେଲାନି ଆମର, ତେଣୁ ଟିକେ ଟିକେ ଦୂର ଦୂର ହେଇ ରହିଲା ଆଉ ଆମେ ଏତେ ସବୁ ହେଇଯାଇଛି ବୋଲେ। ଆମେ କିଛି କିଛି କଥା ଶୁଣୁଥିଲୁ କିନ୍ତୁ ସିଓର ନଥିଲୁ, କାରଣ ସେ ତାଙ୍କ ଭଉଣୀ ସହିତ ଗୋଟେ ଝିଅ ତ ସହିତ ସମ୍ପର୍କ ଅଛି ବୋଲି ଆଉ, ମାନେ ବାହାଘର ପୂର୍ବରୁ ଥିଲା ତାଙ୍କ, ସିଏ ଚାହୁଁଥିଲେ ବି ମ୍ୟାରେଜ୍ କରିବା ପାଇଁ, ତାଙ୍କ ଘର ଲୋକ ରାଜି ହେଉନଥିଲେ ଆଉ ଆରେଞ୍ଜ ମ୍ୟାରେଜ୍ ତାଙ୍କର କରିଲେ, ତାପରେ ବାହାଘର ପରେ ତାପରେ ଆଉ କିଛି ଆମେ ଜାଣିନୁ ତାଙ୍କ ବିଷୟରେ। ଆମେ ଚାହୁଁଛୁ ମାନେ ଯେହେତୁ ନାରୀ ଉପରେ କଥା ଆସିଛି, ଆମର ବି ଗୋଟେ ଗୋଟେ ଝିଅ ଅଛି, ମାନେ ଝିଅ କାହା ସହିତ ଏମିତି ନ ଘଟୁ, ଆମେ ଚାହୁଁଛୁ କେମିତି ତାକୁ ନ୍ୟାୟ ମିଳୁ, ସିଏ କେମିତି ସମସ୍ତଙ୍କ ସହିତ ସମ୍ମାନ ହେଇକି ରହୁ ଆଉ ଘରେ ସେ ସୁରକ୍ଷିତ ରହୁ, ତାଙ୍କ ଶାଶୁ ଘରେ ତାକୁ ସମ୍ମାନ ମିଳୁ।